ଏକଦା ମୁଁ ବସନ୍ତରେ ସମ୍ଭବତଃ ବାଟହୁଡ଼ି ଥରେ ପଶି ଆସିଥିଲି ପରାସେ ପଲ୍ଲୀର ଫୁଲ ଏବଂ ବଉଳର ଉଦ୍ଦାମ ଜୁଆରେ। ପଶି ଆସିଥିଲେ ସିନା, କିନ୍ତୁ କିଆଁ ଅଥବା କିପରି ଫେରିବାର ବେଳ କଥା ଦେଇଥିଲି ସମସ୍ତ ପାଶୋରି। ବସତିର ପଶ୍ଚିମ ମଥାନେ କ୍ଷୁଦ୍ର ଏକ କୁଟୀରର କ୍ଷୁଦ୍ରତର ମ୍ଳାନ ବାତାୟନେ ଦୁଇଟି ବିସ୍ମିତ ଚକ୍ଷୁ ଦେଖୁଥିଲା ଢାଳି ଦେଇ ଧ୍ୟାନ ଏ ଅଜ୍ଞାତ ପଥିକର ବିହୋଳ ଓ ମୂଢ଼ ଆଚରଣ। ବାଟହୁଡ଼ି ନୁହେଁ ମୋଟେ, ପରବର୍ଷ ବାଟ ବାରି ବାରି ପୁନର୍ବାର ଯାଇଥିଲି ସେ ପ୍ରମତ୍ତ ବସନ୍ତକୁ ଝୁରି। ଫୁଲ ଏବଂ ବଉଳର ପ୍ରାବଲ୍ୟରେ ନାହିଁ କିଛି ଊଣା, ତେବେ ତାହା ପରିଚିତ ପ୍ରିୟ ଜଣାଶୁଣା। ଆହୁରି ମଜାର କଥା, ସେଦିନର ବିସ୍ମିତା ବି ଥିଲା ବିଦ୍ୟମାନ, କିନ୍ତୁ ବିନା ବିସ୍ମୟରେ ତୁଚ୍ଛା ଚିହ୍ନାତା ବେନି ନୟନ। ଜୀବନରେ ଯେତେ ଯାହା ଅଶ୍ରୁତ ସଙ୍ଗୀତ, ପ୍ରଥମ ପୁଲକ ପାଇଁ ଆପାତତଃ ରହୁ ମୋର ଅଜ୍ଞାତ।